ଆଇନର ରକ୍ଷକ ହୋଇ ନିଜେ ତହସିଲଦାର ଆଇନକୁ ଭାଙ୍ଗିବା ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କୋଭିଡ୍ ଆଇନକୁ ପାଳନ କରିବା ପାଇଁ ସୁକିନ୍ଦା ତହସିଲଦାର ମାସ୍କ ପିନ୍ଧିନଥିବା ବ୍ୟକ୍ତିମାନଙ୍କ ଠାରୁ ମୋଟାଙ୍କର ଫାଇନ୍ ଆଦାୟ କରିବା ସହିତ ଲୋକ ଦେଖାଣିଆ ଭାବ ଲୋକମାନଙ୍କୁ ଟାର୍ଗେଟ୍ କରି ବାହାବା ନେଉଥିଲେ। ନିଜେ ଭାଇ ବାହାଘରରେ କୋଭିଡ୍ର ସମସ୍ତ ଆଇନକୁ ଉଲ୍ଲଂଘନ କରି ବର ଆଗରେ ନାଗିନ୍ ଡ୍ୟାନ୍ସରେ ବିଭୋର ହୋଇଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଯାଜପୁର ଜିଲ୍ଲାର ସୁକିନ୍ଦା ତହସିଲଦାର ଛୁଟିରେ ଭାଇ ବିବାହଘର ପାଇଁ ନିଜ ଘର ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ବ୍ଲକର ଜଗନ୍ନାଥପୁର ଗ୍ରାମକୁ ଯାଇଥିଲେ। ତେବେ ବରଯାତ୍ରୀ ଗହଣରେ ବିନା ମାସ୍କରେ ନାଗିନ୍ ଡ୍ୟାନ୍ସରେ ମସ୍କୁଲ ଥିଲେ। ଅନ୍ୟମାନଙ୍କ ପାଇଁ ଆଇନ କଡ଼ାକଡ଼ି ଥିବା ବେଳେ ପ୍ରଶାସନିକ ଅଧିକାରୀମାନଙ୍କ ପାଇଁ କ'ଣ ଆଇନ ନାହିଁ କି? ତେବେ ଓଡ଼ିଆରେ ଯେଉଁ ଢଗ ଅଛି, ପଣ୍ଡିତ ପୁଅ ମାଙ୍କଡ଼ ମାଇଲେ ଦୋଷ ନାହିଁ, ତାହା ଏହି କ୍ଷେତ୍ରରେ ପ୍ରଯୁଜ୍ୟ। ଯାଜପୁରରୁ ଅଭିମାନ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।